ପ୍ରିୟ ଯେପରି ସ୍ୱାଦ ଭକ୍ତି ନଥାଇ ଭଜନ ସେପରି ଭେଦ ପୂଜା ଉପାସନା ତୁମ ହେଲେ ଥାଉ ଅନେକ ନିର୍ମଳ ଭକ୍ତିର ବିନା ତାଧିକ ଧିକ ଫଳ ପୁଷ୍ପ ରୋଗ ଭୋଗ ରାଗ ଧରି ମନ୍ଦିରେ ଯାଅ କାମନା କଳ୍ପନା ଧରି ନେହୁରା ହୁଅ ସ୍ୱାର୍ଥର ଚାକର ହେଲେ ନ ମିଳେ ଫଳ ପ୍ରାର୍ଥନା ତୁମର ହେଉ ବିଶ୍ୱମଙ୍ଗଳ ନିଷ୍କାମ କର୍ମ ବାସନା ବହୁ ସୁଢଳ ସେଥିରେ ସନ୍ତୁଷ୍ଟ ହୁଅନ୍ତି ସେ ଆଦି ମୂଳ ନିର୍ମଳ ବିଶ୍ୱାସ ଭକ୍ତି ରଖ ହେ ଥୋଇ ହୃଦ ପଦ୍ମ ବିଜେଛନ୍ତି ଦେଖ ମାଧୋଇ ଭଜନ ଭଣିଲା ବଟ ଶ୍ରୀ ଗୁରୁ ଧାଇ ଲୁଣ ବିନା ପ୍ରିୟଣ ଯେପରି ସ୍ୱାଦ ଭକ୍ତି ନଥାଇ ଭଜନ ସେପରି ଭେଦ